ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଚିତ୍ର ଏ ହେଉଛି ପିପିଲି ଏବଂ ଡେଲାଙ୍କର ଉପନିର୍ବାଚନ ପାଇଁ ବିଜେପିର ଜୋରଦାର ଚାଲିଛି ପ୍ରଚାର ଏବଂ ଏ ପ୍ରଚାରର ମଧ୍ୟ ଷ୍ଟାର ପ୍ରଚାରକ ଭାବରେ ହରି ମହାପାତ୍ର ସେ ଯୋଗ ଦେଇଛନ୍ତି ଆଜି ଏ ଖେଲର ଅଞ୍ଚଳରେ ଚିତ୍ର ଦେଖାଉଛି କିଭଳି ଭାବରେ ବିଜେପିର ରାଲି ଦେଖିପାରୁଥିବେ ପୁରା କୁଆଡ଼େ ବିପୁଳ ସଂଖ୍ୟାରେ ମଧ୍ୟ ଶହ ଶହ ସମର୍ଥକ ମାନେ ଅଛନ୍ତି ଯିଏ ହରି ମହାପାତ୍ର ଅଛନ୍ତି ପିପିଲିର ଯିଏ ପ୍ରାର୍ଥୀ ବିଜେପି ପ୍ରାର୍ଥୀ ଆଶିଷ ପଟ୍ଟନାୟକ ତାଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରିବା ପାଇଁ ମଧ୍ୟ ସେ ମଧ୍ୟ ଆଜି ମଇଦାନକୁ ଓହ୍ଲାଇଛନ୍ତି ସିଧାସଳଖ ଚିତ୍ର ଦେଖିପାରୁଥିବା ଆମେ ମଧ୍ୟ ଆଲୋଚନା କରିବା ହରି ମହାପାତ୍ର ସହ ଆସୁଛନ୍ତି ମଧ୍ୟ ଦେଖିପାରୁଥିବା ଚିତ୍ର ଆମେ ମଧ୍ୟ ଆଲୋଚନା କରିବାକୁ ଯିବା ଆମ ସହିତ ମଧ୍ୟ ହରି ମହାପାତ୍ର ଅଛନ୍ତି ବିକାଶର ଚିତ୍ର ଦେଖୁଛନ୍ତି ଆଜ୍ଞା ଜାଣିବାକୁ ଚାହିଁବା ଆପଣ ପିପିଲିର ଉପନିର୍ବାଚନକୁ ଓହ୍ଲାଇଛନ୍ତି ଚିତ୍ର ଦେଖିପାରୁଥିବେ ଦୀର୍ଘ ସାତ ସାତ ଥର ବିଧାୟକ ହେବା ପରେ ଇଏ ହେଉଛି ବିକାଶ ଇଏ ହେଉଛି ବିକାଶର ଚିତ୍ର ଇଏ ପଲିଥିନ ଢାଙ୍କିକିରି ଲୋକ ରହୁଛନ୍ତି ଫନି ପଇସା ଏପର୍ଯ୍ୟନ୍ତ ମିଳିନି ଆପଣ ଚାରିପଟେ ଦେଖନ୍ତୁ ସେପଟେ ବି ଦୟାକରି ଟିକେ କ୍ୟାମେରା ବୁଲାନ୍ତୁ ପ୍ଲିଜ ସେପଟେ ବି ଦେଖନ୍ତୁ ଚିତ୍ର ଦେଖାଇବାକୁ ଚାହୁଁ କାହିଁକି ନା ଯେତେବେଳେ ଷ୍ଟାର ପ୍ରଚାରକ ଭାବରେ ଆସି ପହଞ୍ଚିଛନ୍ତି ନିଶ୍ଚିତ ଭାବେ ତାଙ୍କୁ ଏ ଚିତ୍ର ଦେଖିଲା ପରେ କେଉଁଠି ନା କେଉଁଠି ଗୋଟେ ହୃଦୟ ବିଧାୟକ ଚିତ୍ର ବୋଲି ମଧ୍ୟ ସାମ୍ନାକୁ ଆସୁଛି ଆଜ୍ଞା ଏଇଭଳି ଚିତ୍ର ଦେଖିଲା ପରେ ଯେତେବେଳେ ଆମେ ଗତକାଲି ମଧ୍ୟ ଦେଖିଛୁ ଖୋଦ ଶାସକ ଦଳର ବିଧାୟକ ଯିଏ ଉମା ସାମନ୍ତରାୟ ତାଙ୍କୁ ମଧ୍ୟ ଲୋକ ଘେରିଲେ ତାଙ୍କୁ ମଧ୍ୟ ଲୋକ କ୍ୱେଶ୍ଚିନ୍ କଲେ ଆପଣମାନେ ଆଜି ଭୋଟ ଭିକ୍ଷା କରିବା ପାଇଁ ପ୍ରଚାର କରିବା ପାଇଁ ଆଜି ଆସୁଛନ୍ତି କିଭଳି ଦେଖୁଛନ୍ତି ଲୋକଙ୍କ ରେସ୍ପନ୍ସ ଆମେ ସାଧାରଣ ଲୋକଙ୍କର ସ୍ୱର ଆମେ ବିରୋଧୀର ଯେ ଆମେ ପଚାରିବୁ ଲୋକ ଆମକୁ ପଚାରିବେ ଆମେ ପଚାରିବୁ ଆଉ ସେମାନେ ଉତ୍ତରଦାୟୀ ରହିବେ ଏଇଠି ଜଣେ ବନ୍ଧୁ ଛିଡ଼ା ହେଇଛନ୍ତି ପଚାରନ୍ତୁ ସେଇଠି ଜଣେ ପଚାରନ୍ତୁ ସିଏ କେମିତି ଏମିତି ମୋ ସ୍ୱରରେ ସ୍ୱର ମିଶାଉଛନ୍ତି 20 ବର୍ଷର ଶାସକକୁ 1 ବର୍ଷର ଶାସକୁ ପଚାରୁଛନ୍ତି ବୁଲାନ୍ତୁ କ୍ୟାମେରା ବୁଲାନ୍ତୁ ଆଲୋଚନା କରିବା ଆଜ୍ଞା କିଭଳି ଭାବରେ ଚିତ୍ର ବର୍ତ୍ତମାନ ଘରର ଅବସ୍ଥା କେମିତି ବର୍ତ୍ତମାନ ରହୁନାହାନ୍ତି ଚାଳଘର ଆମର ଚାଳଘର ଫନି ଫନି କିଛି ଆମକୁ ମିଳିଲାନି ଯେତେ ଥର କଲେ ହଁ ମିଳିବ ଥରକୁ 5 ଥର ବି ସେଠି ଆମେ ଡକ୍ୟୁମେଣ୍ଟ ଦେଇଛୁ ଆମର ଆଧାର କାର୍ଡ ଆକାଉଣ୍ଟ ସବୁ ଦବା ଭିତରେ ତା ଭିତରେ କିଛି ନାହିଁ ଆଉ କ'ଣ କରିବୁ ବର୍ତ୍ତମାନ କିଛି ସରକାରୀ ସହାୟତା ମିଳିନି ଆଜ୍ଞା ଅନ୍ୟପଟେ ଯଦି କହିବାକୁ ଯିବା ଆପଣମାନେ ଯେତେବେଳେ ଷ୍ଟାର ପ୍ରଚାରକ ହିସାବରେ ଓହ୍ଲାଇଛନ୍ତି ଲୋକଙ୍କ ରେସ୍ପନ୍ସ କ'ଣ ଦେଖୁଛନ୍ତି ଆପଣଙ୍କ ପ୍ରାର୍ଥୀ ପ୍ରତି ଏଇଠି ଯେମିତି ଲୋକ ଯେମିତି ସ୍ୱର ଉତ୍ତୋଳନ କରୁଛନ୍ତି ବିଦ୍ରୋହ କରୁଛନ୍ତି ବିଜେଡି ପ୍ରତି ସେମିତି ନିଶ୍ଚିତ ଭାବରେ ସବୁ ଜାଗାରେ ମୁଁ ମାର୍କ କରୁଛି ଲୋକଙ୍କର ଆଗ୍ରହ ରହିଛି ପଦ୍ମଫୁଲ ସରକାର ଆସୁ ବିକାଶ ହଉ ଏ ରହିଛନ୍ତି 35 ବର୍ଷର ଇଏ ଇତିହାସ ଇଏ ଲୋକଙ୍କୁ ଖାଇବାକୁ ମିଳୁନି ଏଇ ଛପ ଏଇ ଏଇ ଚାଳ ଘରେ ରହିଛନ୍ତି ପଲିଥିନ ଟାଙ୍କି ରହୁଛନ୍ତି ଇଏ ହେଉଛି ସଠିକ ଚିତ୍ର ଆପଣମାନେ ଦେଖନ୍ତୁ ଏବଂ ଯିଏ 35 ବର୍ଷରେ କରିପାରିଲେନି 21 ବର୍ଷର ନବୀନ ପଟ୍ଟନାୟକ ସରକାର କରିପାରିଲାନି ତାଙ୍କଠାରୁ ଆମେ କ'ଣ ଆଶା କରିବା ନିଶ୍ଚିତ ଭାବରେ ଯାହା ଶୁଣିଥିଲେ ହରି ମହାପାତ୍ରଙ୍କ ପ୍ରତିକ୍ରିୟା ଥିଲା ଯେହେତୁ 7-7 ଥର ବିଧାୟକ ହୋଇଛନ୍ତି ବିକାଶ ହୋଇପାରିଲାନି ପିପିଲି ଅଞ୍ଚଳରେ ତେବେ କିଭଳି ଭାବରେ ଶାସନ କରିଛନ୍ତି ପ୍ରଦୀପ ମହାନ୍ତି ତାକୁ ନେଇ ବଡ଼ ପ୍ରଶ୍ନ ଆଜ୍ଞା ଜାଣିବାକୁ ଚାହିଁବେ ଆପଣ ଚିତ୍ର ଦେଖୁଛନ୍ତି ପ୍ରଚାର ମଇଦାନକୁ ଆଜି ଓହ୍ଲାଇଛନ୍ତି ଲୋକଙ୍କ ରେସ୍ପନ୍ସ କ'ଣ ଦେଖୁଛନ୍ତି କେତେ ବିକାଶ ହୋଇଛି ପିପିଲି ବୋଲି ଆପଣ ଭାବୁଛନ୍ତି ବିକାଶର କଥା ଆପଣମାନେ ଏଠି ଦେଖିସାରିଲେଣି ଆଜି ଯେଉଁ ଲଢ଼େଇଟା ହେଉଛି ଏଇ ଯେଉଁ ଇଲେକ୍ସନଟା ହେଉଛି ଏଇ ଇଲେକ୍ସନରେ ଅଶାନ୍ତ ବନାମ ବିକାଶର ଲଢ଼େଇ ହେଉଛି ଏବଂ ଏଥିରେ ନିଶ୍ଚିନ୍ତ ଭାବରେ ଗୋଟିଏ ଭୟମୁକ୍ତ ଶାସନକୁ ଆଶା କରିକିରି ସ୍ୱତଃପ୍ରବୃତ ଭାବରେ ଲଢ଼ୁଛନ୍ତି ଆଜି ଯାହା ଦେଖିବା ପାଇଁ ମିଳୁଛି ତେଣୁ ଆମେ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ସେମାନେ ଯେଉଁ ରାମରାଜ୍ୟର ସ୍ୱପ୍ନ ଦେଖିଛନ୍ତି ସେମାନେ ଯେଉଁ ଭୟମୁକ୍ତ ଶାସନର ଯେଉଁ ସ୍ୱପ୍ନ ଦେଖିଛନ୍ତି ଏ ଗରିବ ଲୋକମାନଙ୍କର ତାଙ୍କର ସ୍ୱପ୍ନ ସାକାର ହଉ ରିଙ୍କୁ ଭାଇ ଜିତିଯାଉ ବିଜେପି ଜିତିଯାଉ ଏବଂ ଗୋଟେ ଭୟମୁକ୍ତ ରାମରାଜ୍ୟ ଭଳିଆ ଶାସନଟେ ଏ ଏରିଆର ଲୋକ ମ୍ୟାଡାମ ଜାଣିବାକୁ ଚାହିଁବି ଆମେ ପିପିଲି ଡେଲାଙ୍ଗବାସୀଙ୍କ ପ୍ରତିକ୍ରିୟା ଶୁଣୁଛୁ ଚାଷୀମାନଙ୍କ ପ୍ରତିକ୍ରିୟା ଆମର ବିକାଶ ହୋଇନାହିଁ କିନ୍ତୁ କୃଷି ମନ୍ତ୍ରୀ ଥିଲେ କିନ୍ତୁ ବିକାଶ ହେଲା ନାହିଁ କୋଲ୍ଡ ଷ୍ଟୋର ଟିକେ ହେଇପାରିଲା ନାହିଁ ରାସ୍ତା ଟିକେ ନାହିଁ ମେଡିକାଲ ଡକ୍ଟର ଟିକେ ନାହିଁ ଏ ତାହେଲେ କି ବିକାଶ ସେ ଯୋଉ 36 ବର୍ଷରେ କୁଶାସନ ଦେଇଛନ୍ତି ଆଜି ଜନସାଧାରଣ ଠିକ ମତଦାନ ଦେବେ ଆଉ ରିକୁ ଭାଇକି ଜିତେଇ ଦେବେ ଏଠି କେବଳ ସେ ତାଙ୍କ ଫାର୍ମ ହାଉସ ଦେଖୁଥିଲେ ତାଙ୍କ ପରିବାର ଦେଖୁଥିଲେ ଆଜି ଯୋଉ ପିପିଲିରେ ଯୋଉ ଦୋଛକିରେ ରାଜନୀତି ଚାଲିଥିଲା ତେଲାତେଲି ଏକା ହେଇଯାଇଛନ୍ତି ପିଡିଆକୁ ବାହାରେ ପକେଇ ଦେଇଛନ୍ତି ଆଜି ରିକୁ ନିଶ୍ଚିତ ଜିତିବ ସେ ସବୁ ବଦମାସ ଗୁଡାକ ଏକାଠି ହେଇଛନ୍ତି ତାଙ୍କୁ ପ୍ରତିବାଦ କରିବାକୁ ହେଲେ ସମସ୍ତେ ପଦ୍ମ ଚିହ୍ନର ଭୋଟ ଦେଇ ରିକୁକୁ ଜୟଯୁକ୍ତ କରିବେ ଏତିକି ମୋର ଅନୁରୋଧ ଜନସାଧାରଣ ଯେଭଳି ଭାବରେ ଏହି ବିଜେପିର ରାଲି ଯେତେବେଳେ ଖେଲ ପଞ୍ଚାୟତରେ ଯେଭଳି ଭାବରେ ବିଜେପିର ପ୍ରାର୍ଥୀ ଯିଏ ଅଛନ୍ତି ଆଶିଷ ପଟ୍ଟନାୟକ ତାଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରିବା ପାଇଁ ଯିଏ ଅଛନ୍ତି ଷ୍ଟାର ପ୍ରଚାରକ ବା ହାସ୍ୟ ଅଭିନେତା ଯେଭଳି ଭାବରେ ହରି ମହାପାତ୍ର ସେ ମଧ୍ୟ ଆଜି ତାଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ପିପିଲିରୁ କାଳୁଚରଣ ସାହୁ ଅର୍ଗସ୍ ନ୍ୟୁଜ୍